ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଫାଷ୍ଟ ଓଡ଼ିଆ ବ୍ଲଗ୍ ଆଉ ମୁଁ ଦେଖେଇବି ମୋ ଘରର। ଦେଖନ୍ତୁ, ଆଜି ବର୍ଷା ବହୁତ ହେଉଛି ସାଙ୍ଗମାନେ। ଏଠି ଏଇଟା ହେଉଛି ମୋ ବାପ ଘର। ଏଇଠି ବର୍ଷା ବହୁତ ହେଉଛି। ଆମ ଘରେ କେବଳ ମୋ ବୋଉ ଅଛି, ଆଉ କେହି ନାହାନ୍ତି। ଆଉ ସକାଳୁ ସକାଳୁ ମୁଁ ଆସି ଟିକେ ମୋ ବୋଉକୁ ମୁଁ ନିଜେ ରୋଷେଇ କରିକି ଖୋଇଲେ ନା, ମୋ ବୋଉ ବହୁତ ଖୁସି ହେଇଯାଏ। ବୁଢ଼ୀ ହେଇଗଲାଣି ବିଚରା, ସେ ରୋଷେଇବାସ କିଛି କରିପାରୁନି। ସେଥିଲାଗି କରୁଛି, ଯଦି ଭାତ ଆଳୁ ଭର୍ତ୍ତା କରିଦିଏ, ନହେଲେ ତାର ଯାହା ପାରେ କରିଦିଏ। କିନ୍ତୁ ଏଇ ଇଟିଲି, ବରା ଏସବୁ ସେ କରିପାରେନି। ମୁଁ ପ୍ରଥମେ ସକାଳୁ ସକାଳୁ ଏଠି ଇଟିଲି କରୁଛି ନଡ଼ିଆ ଆଉ ଚିନି ପୁର ଦେଇକି। ଗୁଡ଼ ପାଇଁ ପଠେଇଥିଲି, କିନ୍ତୁ ଗୁଡ଼ ନାହିଁ ଦୋକାନରେ। ଆଉ ବର୍ଷା ହେଉଛି, ଛୁଆଙ୍କୁ କୁଆଡ଼େ ଏବେ ପଠେଇବି? ନିଜର କିଏ ଥିଲେ ଯାଇକି ନେଇକି ଆସନ୍ତେ। ଥରେ କ'ଣ, 10 ଥର ପଠେଇଲେ ଯାଇକି ନେଇକି ଆସନ୍ତେ। କିନ୍ତୁ ଛାଡ଼, ଛୁଆ ଯାଉଛନ୍ତି, ଶୁଣୁଛନ୍ତି। ଏବେ ଯାଇକି ନେଇକି ଆସିଥିଲେ। ମୁଁ ସେୟାକୁ ଇଟିଲି କରୁଛି। ସକାଳେ ୟାକୁ ଖାଇଲେ ମୋତେ ବି ବହୁତ ଇଟିଲି ଭଲ ଲାଗେ ଆଉ ମୋ ପୁଅକୁ ବି ବହୁତ ଇଟିଲି ତାର ପ୍ରିୟ। ଏଠି ମୁଁ ପ୍ରଥମେ ଆଣରେ ଚିନି ଆଉ ନଡ଼ିଆ ପୁର ଦେଇ ଦେଇକି ତାକୁ ଛାଞ୍ଚରେ ବସେଇଦେଲି ଆଉ ଇଟିଲି ହେଇଗଲାଣି। ଏଇଟା ଢାକୁଣିଟା କାଢ଼ୁ କାଢ଼ୁ ନା ମୋ ହାତଟା ଟିକେ ଫୁଟୁକା ହେଇଯାଇଥିଲା। ଏପଟେ ମୁଁ ଚାମଚରେ ଦେଖୁଥିଲି କି ଇଟିଲି ପୁରା ହେଇଯାଇଛି। ତାପରେ କାଢ଼ିଲି ଆଉ ସମସ୍ତେ ବସିକି ଇଟିଲି ଖାଇଲେ। ସେପଟେ ମୁଁ ବୋଉକୁ ପଚାରୁଥିଲି ସେଠି, ମୁଁ କହିଲି, "ବୋଉ, ଆଉ କ'ଣ କରିବା?" ବୋଉ କହିଲା, "ନାଇଁ ମ, ଖାଲି ପୁର ଦିଆ ଇଟିଲି ଅଛି, ଆଉ କ'ଣ କରିବା ଦରକାର? ଖାଲି ଇଟିଲି ଖାଇଦେବା। ବର୍ଷା ହେଉଛି, କାହିଁ ଏତେ ହଇରାଣ ହବୁ?" ମୋ ମା ତ ମନ କଥା ବୁଝିବ ନା। ବାପା ନାହାନ୍ତି ମୋର। ଆଉ ଏଠି ଇଟିଲି ବଢ଼ିଆ ହେଇଛି। ମୁଁ କିନ୍ତୁ ଗରମ ଥିଲା ନା, ଗରମ ଗରମ ଛଡ଼ଉ ଛଡ଼ଉ ସେ ତଳେ ସବୁ ଲାଗିଯାଉଛି। ଥଣ୍ଡା ହେଲା ପରେ ଛଡ଼େଇଲା ପରେ ବଢ଼ିଆ ବାହାରିଲା। ଏଠି ମୋ ବୋଉକୁ ମୁଁ ଦେଲି ଖାଇବା ଲାଗି। ମୋ ବୋଉ ଖାଇକି ନା କହୁଛି, "ବଢ଼ିଆ ହେଇଛି।" ଦେଖ, କେତେ ଖୁସିରେ ସେ ଖାଉଛି। ତାକୁ ଏମିତି କରିକି ଦେବା ଲାଗି କିଏ ଅଛି? ମୁଁ ହିଁ ଆସିଲେ ନା ମୋ ବୋଉକୁ, ଛୁଟିରେ ହେଲେ ମୋ ପୁଅର, ମୁଁ ଆସେ। ମୋ ବୋଉ ଯାହା କହେ, ମୁଁ ତାକୁ କରିକି ଖୋଇଦିଏ। ସେଠୁ ଆମେ ଖାଇସାରିଲା ପରେ ମୁଁ କହିଲା, ବୋଉ କହିଲା, "ଆଉ ଗାଧୁଆବେଳେ କ'ଣ କରିବା? ଭାତ ଡାଲି କରିଦେ, ଆଉ କିଛି କରନା।" ଆଉ ମୁଁ କହିଲି, "ହଉ।" ବର୍ଷା ବି ହେଉଛି। ତେଣୁ ଏଠି କୁକର୍ରେ ମୁଁ ଡାଲି ବସେଇକି ଆଳୁ ପକାଇଦେଲି। ଡାଲି ଆଳୁ ଭର୍ତ୍ତା ହେଇଯିବ। କଦଳୀ ମସଲା ଦେଇକି ଭାଜିଲି। ମୋତେ ଭାରି ବଢ଼ିଆ ଲାଗେ କଦଳୀ ମସଲା ଦେଇକି ଭାଜିବା। ଓଡ଼ିଆ ଖାଇବା ଭାରି ବଢ଼ିଆ। ତେଣୁ ଦୁଇ ତିନି ପ୍ରକାର ନହେଲେ ଆମର କ'ଣ ଭାତ ହଜମ ହୁଏ? ମୁଁ ଏଠି କ'ଣ କଲି, ଏପଟେ କୁକର୍ରେ ଡାଲି ବସେଇ ଦେଇକି ଏଠି କଦଳୀ ଆଳୁକୁ ଗୋଲ ଗୋଲ କରିକି କାଟିଦେଲି। ତା ଦେହରେ ସୋରିଷ ମସଲା ଦେଇକି ପୁରା ଫଟାଫଟ ଭାଜିଦେଲି ସାଙ୍ଗେ ସାଙ୍ଗେ। ମାନେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆମର ରୋଷେଇ ସରିଗଲା। ଆଉ କୁକର୍ରେ ବି ମୁଁ ସିଟି ଦେଇକି ଉଷୁନା ଭାତ କରିଦେଲି। ବର୍ଷା ହେଉଛି, ଆଉ ଭାତ କଲା ବେଳକୁ ଚୁଲିରେ କେଉଁଠି କରିବୁ? ଘର ସାରା ପାଣି। ଏଠି ଆମର ରୋଷେଇ ସରିଗଲା। ଆଉ ଏପଟେ ମୁଁ କଦଳୀ ଭଜା ବି କରୁଛି। ଡାଲି, ଭାତ, ଆଳୁ ଭର୍ତ୍ତା ସବୁ କିଛି ହେଇଗଲାଣି। ଆଉ ବୋଉ କହୁଛି, "ତୁ ପାମ୍ପଡ଼ ଟିକେ ଛାଣୁନୁ।" ମୁଁ କହିଲି, "ନାଇଁ, ପାମ୍ପଡ଼ ଫାମ୍ପଡ଼ ଆଉ କିଛି କରିବାନି, ଦେଖିବା ଆଉ ପଛରେ କରିବା। ଏତିକିରେ ଆମେ ଆଜି ଖାଇଦେବା।" ତ ଏପଟେ ମୋର ଭଜା ବି ରେଡ଼ି ହେଇଗଲା। ଆଉ ମୁଁ କହିଲି, "ବୋଉ, ତୁ ଯା ଗାଧେଇକି ଆସିବୁ, ମୋର ରୋଷେଇ ସରିଗଲାଣି।" ବୋଉ କହିଲା, "ହଉ, ବର୍ଷା ହେଉଛି, ଆଉ କ'ଣ କରିବି?" ମୁଁ କହିଲି, "ହେଉଛି ବର୍ଷା, ଆଉ ତୁ ଗାଧେଇ ପଡ଼।" କିନ୍ତୁ ବର୍ଷା ହେଉଥିଲା, ସେ ଟିକେ ତା ଦେହ ହାତ ଫୁଲିଛି ନା, ସେଥିଲାଗି ମୁଁ ତାକୁ ସକାଳୁ ଜମାରୁ ବି ଗାଧେଇ ଦିଏନି। ମୁଁ କହିଲି, "ତୁ ଗାଧା ନା, ମୁଁ ନଥିଲେ। ହଁ, ତୁ ତୋର ଯେତେବେଳେ ଇଚ୍ଛା ସେତେବେଳେ ଗାଧା।" ମୋ ବୋଉ ସେଠୁ ଗାଧେଇକି ଆସିଲା। ଏଠି ଭାତ, ଡାଲି, ମୁଁ ସବୁ କିଛି ଯାହା କରିଥିଲି, କଦଳୀ ଭଜା, ଆଳୁ ଭର୍ତ୍ତା, ଆମ୍ବ, ଖରାଦିନ ତ ବହୁତ ଆମ୍ବ ମିଳୁଛି, ସେଠୁ କଲି। ମୋ ବୋଉକୁ, ମୋ ପୁଅକୁ ପ୍ରଥମେ ଖୋଇ ଖାଇବାକୁ ଦେଲି। ଆଉ ସେ କହେ, "ବହୁତ ଭଲ ହେଇଛି।" ମା କେବେ ବି କହିବନି ତ ଛୁଆ ଯେମିତି ବି ରୋଷେଇ କଲେ ତାକୁ ବହୁତ ଭଲ ଲାଗେ। ସାଙ୍ଗମାନେ, ରହିଲି। ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ ନିଶ୍ଚିନ୍ତ କମେଣ୍ଟରେ କହିବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବେ।